କଥାରେ ଅଛି, ଶ୍ରୀମନ୍ଦିରରେ ଦଶ ବର୍ଷ ଦର୍ଶନ କଲେ ଯାହା ଫଳ ମିଳିଥାଏ, ଆଡ଼ପ ମଣ୍ଡପରେ ଦିନେ ଦର୍ଶନରେ ସେତିକି ଫଳ ମିଳେ। ବିଶେଷ କରି ଦିନ ଅପେକ୍ଷା ରାତିରେ ଦର୍ଶନ କଲେ ତାର ଦଶ ଗୁଣ ଅଧିକ ପୁଣ୍ୟ ମିଳେ। ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କର ଅବସ୍ଥିତିକୁ ମହାବେଦୀ ଯୋଗ କୁହାଯାଏ। ଏଥିପାଇଁ ରଥଯାତ୍ରାରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟେ। ସ୍କନ୍ଦ ପୁରାଣରେ ଶ୍ରୀଗୁଣ୍ଡିଚା ମନ୍ଦିରର ମହାତ୍ମ୍ୟ ସମ୍ପର୍କରେ 29ତମ ଅଧ୍ୟାୟରେ ବର୍ଣ୍ଣନା ରହିଛି। ଆଡ଼ପ ମଣ୍ଡପରେ ଅଧିଷ୍ଠିତ ଦେବା ସ୍ୱୟଂ ମହାପ୍ରଭୁଙ୍କ ନିର୍ଦ୍ଦେଶ ରହିଥିବା କୁହାଯାଇଛି। ମହାବେଦୀ ମହାପ୍ରଭୁଙ୍କର ପୃଥିବୀର ସବୁଠାରୁ ପ୍ରୀତିପଦ ସ୍ଥାନ ବୋଲି ଏହି ପୁରାଣରେ ଉଲ୍ଲେଖ ରହିଛି। ମହାପ୍ରଭୁ ରାଜାଙ୍କୁ କହିଛନ୍ତି, ଆମ୍ଭକୁ ରଥାରୂଢ଼ ପୂର୍ବକ ମହୋତ୍ସବ କରାଇ ଯେଉଁ ସ୍ଥାନରେ ମୁଁ ପୂର୍ବେ ଆବିର୍ଭୂତ ହୋଇଥିଲି ଓ ଯେଉଁଠାରେ ତୁମର ସହସ୍ର ଅଶ୍ୱମେଧ ଯଜ୍ଞର ମହାବେଦୀ, ସେହି ଆଡ଼ପ ମଣ୍ଡପକୁ ଆମ୍ଭକୁ ନେଇଯିବ। ତୁମେ ସେଠାରେ 500 ବର୍ଷ ପର୍ଯ୍ୟନ୍ତ ଆହୁତି ପ୍ରଦାନ କରିଛ, ତେଣୁ ସେ ସ୍ଥାନ ଅପେକ୍ଷା ପ୍ରୀତିକର ସ୍ଥାନ ପୃଥିବୀରେ ନାହିଁ। ଏହି ସ୍ଥାନଟି ମୋର ଜନ୍ମସ୍ଥାନ ବୋଲି ଅଖଣ୍ଡ ଶ୍ରଦ୍ଧା ରହିଛି। ମୁଁ ଏହି ସ୍ଥାନରେ ବହୁକାଳ ବ୍ୟାପୀ ଅବସ୍ଥାନ କରିଛି, ଏହି କାରଣରୁ ମୋର ପ୍ରୀତି ରହିଛି। ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି, ମୁଁ ସେଠାରେ ଅବସ୍ଥିତି କାଳରେ ଯେଉଁ ମାନବ ମୋତେ ଦର୍ଶନ କରିବେ, ସେମାନେ ମୋର ଆଳୟ ବୈକୁଣ୍ଠ ଧାମକୁ ଗମନ କରିବେ। ଅର୍ଥାତ୍ ନବମ ଦିବସ ଦିନ ଦକ୍ଷିଣାଭିମୁଖ ଯାତ୍ରା କାଳରେ ଯେଉଁମାନେ ମୋତେ ଅବଲୋକନ କରିବେ, ସେମାନେ ପ୍ରତି ପଦକ୍ଷେପରେ ଅଶ୍ୱମେଧ ଯଜ୍ଞର ଫଳଭାଗୀ ହେବେ। ଏପରିକି ଇନ୍ଦ୍ରଲୋକରେ ଇନ୍ଦ୍ରତୁଲ୍ୟ ଐଶ୍ୱର୍ଯ୍ୟ ଭୋଗ କରି ମରଣାନ୍ତେ ମୋର ସାନ୍ନିଧ୍ୟ ଲାଭ କରିବେ। ଇନ୍ଦ୍ରଦ୍ୟୁମ୍ନ ରାଜା ସହସ୍ର ଅଶ୍ୱମେଧ ଯଜ୍ଞ ଏହି ମହାବେଦୀ ଉପରେ ଅନୁଷ୍ଠିତ କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତି ଏହିଠାରେ ଉଦୟ ହୋଇଥିଲେ। ପାଣ୍ଡବମାନେ ବନବାସ କରିବା ସମୟରେ ଏହି ମହାବେଦୀ ଦର୍ଶନ ମଧ୍ୟ କରିଥିଲେ। ସ୍ୱୟଂ ବ୍ରହ୍ମା ଆଡ଼ପ ମଣ୍ଡପରେ ନିଜେ ଉପସ୍ଥିତ ରହି ଜାଗ କରାଇଥିଲେ। ଜାଗ ବେଦୀକୁ ମାଡ଼ି ନୃସିଂହ ରହିଥିଲେ। ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ରାଣୀ ଗୁଣ୍ଡିଚା ଦେବୀ ରାଜାଙ୍କୁ ଜଣାଇଥିଲେ। ଆଡ଼ପ ମଣ୍ଡପରେ ଦର୍ଶନ ଅଶ୍ୱମେଧ ଯଜ୍ଞର ଫଳଭାଗୀ ହେବା ସହ ସମାନ ବିଚାର କରାଯାଉଥିବାରୁ ଏଥିପାଇଁ ପ୍ରବଳ ଜନସମାଗମ ହୁଏ। ଶ୍ରୀ ବିଗ୍ରହମାନେ ଗୁଣ୍ଡିଚା ମଣ୍ଡପରେ ଥିବା ସମୟରେ ବର୍ଣ୍ଣ ଜାଗରଣ ବ୍ରତ ପାଳନ କରେ ମହାପୁଣ୍ୟ ହୁଏ। ସାଧାରଣ ଜନତା ଓ ବ୍ରତଚାରିଣୀମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ସହ ବ୍ରାହ୍ମଣମାନଙ୍କୁ ମହାପ୍ରସାଦ ଭୋଜନ କରାଇଥାନ୍ତି। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣନା ଅନୁସାରେ ଏହି କ୍ଷେତ୍ରରେ ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ ପରାମର୍ଶ ଅନୁସାରେ ନୀଳକଣ୍ଠେଶ୍ୱରଙ୍କ ନିକଟରେ ନୃସିଂହ ମନ୍ଦିର ନିର୍ମାଣ କରାଇଥିଲେ। ନିଜେ ନାରଦ ପଞ୍ଚମ ଦିନ ପ୍ରାଣ ପ୍ରତିଷ୍ଠା କରି ମୂର୍ତ୍ତିଙ୍କୁ ଆଣି ମନ୍ଦିରରେ ରଖିଲେ। ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଶନିବାର ସ୍ୱାତି ନକ୍ଷତ୍ର ସନ୍ଧ୍ୟାବେଳେ ନୃସିଂହଙ୍କର ପ୍ରତିଷ୍ଠା ହୋଇଥିବା କଥା ଉଲ୍ଲେଖ ରହିଛି। ବିଭିନ୍ନ ପୁରାଣ ଶାସ୍ତ୍ର ଅନୁଯାୟୀ ଗୁଣ୍ଡିଚା ଘରର ଭିନ୍ନ ଭିନ୍ନ ନାମ ରହିଛି। ଯଜ୍ଞବେଦୀ, ମହାବେଦୀ, ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ରାସ ମଣ୍ଡପ ଏବଂ ଆଟୋପ ମଣ୍ଡପ। କବି ଦୀନକୃଷ୍ଣ ଦାସ ତାଙ୍କର ଜଗମୋହନ ଛାନ୍ଦରେ ଗୁଣ୍ଡିଚା ମନ୍ଦିରକୁ ଆଡ଼ମ୍ବର ମଣ୍ଡପ ଭାବେ ବର୍ଣ୍ଣନା କରିଛନ୍ତି। ହିନ୍ଦୀ ଭାଷାଭାଷୀମାନେ କୁହନ୍ତି ଏହା ହେଉଛି ଜନକପୁରୀ। ବଙ୍ଗୀୟ ଭକ୍ତ କୁହନ୍ତି ମାସିର ବାଡ଼ି। ଶ୍ରୀକ୍ଷେତ୍ରର ଅନ୍ୟତମ ପୁଣ୍ୟ ଅଧିଷ୍ଠାନ ହୋଇଥିବାରୁ ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ଭକ୍ତମାନେ ପ୍ରତୀକ୍ଷା କରି ରହିଥାନ୍ତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା। Thank you.